ଦେଖନ୍ତୁ ବିଇଡ଼ି ଏକ୍ଜାମ୍ 2021 ବିଇଡ଼ି ଏକ୍ଜାମ୍ 2020 କଟ୍ ଅଫ୍ ମାର୍କ କେତେ ଯାଇଥିଲା। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଇଡ଼ି ଏକ୍ଜାମ୍ 2020 ମାନେ ପୂର୍ବରୁ ଯେଉଁ ସବୁ ବିଇଡ଼ି ଏକ୍ଜାମ୍ ହେଉଥିଲା ସେଥିରେ ସେପାରେଟ୍ ସେପାରେଟ୍ କଟ୍ ଅଫ୍ ମାର୍କ ଆସୁଥିଲା। ଆର୍ଟ୍ସରେ ତିନୋଟି କ୍ୟାଟେଗୋରି ଥିଲା, ଇଂଲିଶ, ଓଡ଼ିଆ, ଅଦର ଆର୍ଟ୍ସ। ସେମିତି ସାଇନ୍ସରେ ଦୁଇଟି କ୍ୟାଟେଗୋରି ଥିଲା, PCM ଆଣ୍ଡ ଅଦର ସାଇନ୍ସ। ବଟ୍ ଏଇ ବର୍ଷ ଟିକେ ଡିଫରେଣ୍ଟ ଟାଇପ୍ରେ କଟ୍ ଅଫ୍ ମାର୍କ ଆସିବ। ଆର୍ଟ୍ସର ଅଲଗା କଟ୍ ଅଫ୍ ମାର୍କ ଆସିବ, ସାଇନ୍ସର ଅଲଗା କଟ୍ ଅଫ୍ ମାର୍କ ଆସିବ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିଇଡ଼ି ଏକ୍ଜାମ୍ ଫାର୍ଷ୍ଟ ସିଲେକ୍ସନ୍ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ସେ ବିଷୟରେ ଇନଫର୍ମେସନ୍ ଦେବି। UR ପିଲାମାନଙ୍କର ଇଂଲିଶରେ, ଆର୍ଟ୍ସର ଇଂଲିଶରେ 43.00 କଟ୍ ଅଫ୍ ମାର୍କ ଯାଇଥିଲା, ଓଡ଼ିଆରେ 38.25 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ଆର୍ଟ୍ସରେ 43.50 କଟ୍ ଅଫ୍ ମାର୍କ ଯାଇଥିଲା। ସେମିତି ସାଇନ୍ସରେ PCMରେ 43.75 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ସାଇନ୍ସରେ 41.75 କଟ୍ ଅଫ୍ ମାର୍କ ଯାଇଥିଲା। SC କ୍ୟାଟେଗୋରୀ ପିଲାମାନଙ୍କର ଇଂଲିଶରେ 35.50 କଟ୍ ଅଫ୍ ମାର୍କ ଯାଇଥିଲା, ଓଡ଼ିଆରେ 31.75 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ଆର୍ଟ୍ସରେ 35.50 କଟ୍ ଅଫ୍ ମାର୍କ ଯାଇଥିଲା। ସେମିତି PCMରେ ସାଇନ୍ସ ପିଲାମାନଙ୍କର 33.50 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ସାଇନ୍ସରେ 33.25 କଟ୍ ଅଫ୍ ମାର୍କ ଯାଇଥିଲା। ST କ୍ୟାଟେଗୋରୀ ପିଲାମାନଙ୍କର ଇଂଲିଶରେ 28.25 କଟ୍ ଅଫ୍ ମାର୍କ ଯାଇଥିଲା, ଓଡ଼ିଆରେ 28.25 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ଆର୍ଟ୍ସରେ 30.00 କଟ୍ ଅଫ୍ ମାର୍କ ଯାଇଥିଲା। ସାଇନ୍ସ ପିଲାମାନଙ୍କର PCMରେ 26.25 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ସାଇନ୍ସରେ 27.25 କଟ୍ ଅଫ୍ ମାର୍କ ଯାଇଥିଲା। ସେମିତି SC BC କ୍ୟାଟେଗୋରୀ ପିଲାମାନଙ୍କର ଇଂଲିଶରେ 41.50 କଟ୍ ଅଫ୍ ମାର୍କ ଯାଇଥିଲା, ଓଡ଼ିଆରେ 33.50 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ଆର୍ଟ୍ସରେ 42.25 କଟ୍ ଅଫ୍ ମାର୍କ ଯାଇଥିଲା। PCMରେ ସାଇନ୍ସ ପିଲାମାନଙ୍କର 42.75 କଟ୍ ଅଫ୍ ମାର୍କ ଯାଇଥିଲା, ଅଦର ସାଇନ୍ସରେ 40.25 କଟ୍ ଅଫ୍ ମାର୍କ ଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।